ବର୍ତ୍ତମାନ ଭୁବନେଶ୍ୱର କୁମାରଙ୍କୁ ଚାନ୍ସ ଇଣ୍ଡିଆନ୍ ଟିମ୍‌ରେ ନ ମିଳିବାରୁ ସେ ନିଜେ ବର୍ତ୍ତମାନ ପୋଷ୍ଟ କରି କହିଛନ୍ତି ଯେ ମୁଁ ବର୍ତ୍ତମାନ ମୋତେ ଅଫର୍ ଆସିଛି ନ୍ୟୁଜିଲାଣ୍ଡ କ୍ରିକେଟରେ ଖେଳିବା ପାଇଁ। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍‌ର ଯେଉଁ ଚେୟାରମ୍ୟାନ୍ ଯିଏକି ସେ କହିଛନ୍ତି ଯେ ଭୁବନେଶ୍ୱର କୁମାର ଇଣ୍ଡିଆନ୍ ଟିମ୍‌ରେ ଚାନ୍ସ ମିଳୁନାହିଁ, ସୁଯୋଗ ନ ମିଳିବାରୁ ତାଙ୍କୁ ଆମେ ନେବାକୁ ଚାହୁଁଛୁ। କାରଣ ସେ ବାରମ୍ବାର ଟ୍ୱିଟର ହ୍ୟାଣ୍ଡେଲରେ କହୁଥିଲେ ଏବଂ ନିଜେ ମଧ୍ୟ ନ୍ୟୁଜିଲାଣ୍ଡର ଯିଏ ସିଲେକ୍ଟର ସେ ନିଜେ କହିଛନ୍ତି ଯେ ଆମେ ଭୁବନେଶ୍ୱର କୁମାରକୁ ନେଇଯିବୁ, କାରଣ ଭୁବନେଶ୍ୱର କୁମାରକୁ ବହୁତ ବଢ଼ିଆ ବୋଲର, ତାଙ୍କୁ ଭାରତୀୟ ଟିମ୍‌ରେ ଚାନ୍ସ ମିଳୁନାହିଁ। ସେଥିପାଇଁ ସେ ଆମ ଦେଶ ନ୍ୟୁଜିଲାଣ୍ଡରେ ଖେଳିବେ। ଏଥିପାଇଁ ଭୁବନେଶ୍ୱର କୁମାର ନିଜେ ମଧ୍ୟ ରାଜି ହେଇଛନ୍ତି। ଟ୍ୱିଟରରେ ମଧ୍ୟ ସେ ନିଜେ ମେସେଜ କରିଛନ୍ତି ଯେ ମୁଁ ଏଥିରେ ଆଉ ଇଣ୍ଡିଆନ୍ ଖେଳିବିନି, ମୁଁ ଯାଇ ଖେଳିବି ଯେଉଁଟାକି ଆମର ନ୍ୟୁଜିଲାଣ୍ଡ ଟିମ୍‌ରେ ଖେଳିବି। କାରଣ ନ୍ୟୁଜିଲାଣ୍ଡ ଟିମ୍ ବହୁତ ଚାନ୍ସ ମୋତେ ଦେଉଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଟଙ୍କା ମୋତେ ମିଳିବ। ତେଣୁକରି ନିଶ୍ଚିନ୍ତ ଭାବରେ ମୁଁ ସେଠି ଯାଇ ଖେଳିବି। ମୁଁ ଆଉ କୌଣସି ଭାରତୀୟ ଟିମ୍‌ରେ ଖେଳିବିନି, କାରଣ ଭାରତୀୟ ଟିମ୍ ମୁଁ ଏତେ ଭଲ ବୋଲର ହେଇକି ମୋତେ ନେଉନାହାନ୍ତି, କାରଣ ମୁଁ ବହୁତ ବେଷ୍ଟ ବୋଲର। ତଥାପି ଆପଣ ମତରେ ଭୁବନେଶ୍ୱର କୁମାର ଯାହା କଲେ ଠିକ୍ ନାହିଁ, ନିଶ୍ଚିନ୍ତ କମେଣ୍ଟ